করছো ମୁଁ ଧରିଛି ଏଇଟା କିଏ କୁକିକୁ କୁକି କୁକି ଦେଖିଆ ଏଇ କୁକି କାନ କେତେ ଦଉଛ? ହ୍ୱାଇଟ୍ ଆଉ ବ୍ରାଉନ୍ କାନ ସିଏ ହେଉଛି ଓରିଓ ମୋ ପାଖରେ ଦୁଇଟାକ ବ୍ରାଉନ୍ କାନ ଓରିଓ କ'ଣ କରୁଛୁ? ଏ କ'ଣ କରୁଛୁ? କୁକି କୁକି ଦେଖନ୍ତୁ ସେ କାହାକୁ କ'ଣ କରୁଛି। ଦିନକ ଚବିଶ ତାକୁ ବୋହୂ ବନଉଛି, ତାକୁ ଶାଶୁ ବନଉଛି, ସବୁ କରୁଛି ତାର ସେଟା। ଭଗବାନ କ'ଣ କଲା ନଖ ପକେଇଗଲା ଲୋ, ଡରିଗଲି ଲୋ ଆଲୋ ଭଗବାନ। ଏଇଟା ସବୁଠୁ ବଡ଼ ଚଞ୍ଚଳ ଅଛି ସାଙ୍ଗ ହେଇକି ଯେ ମୋ ପାଖରେ ଥିଲା। ଏତେ ଚଞ୍ଚଳ ନଖ ଫଖ ମାରି ଦେଉଛି। କ'ଣ କରିବ ମଣିଷ? ରାମ୍ପି ଦେଇଛି କାହିଁ ଦାଗ ପଡ଼ିଯାଇଛି। ମୋ ହାତରେ ରାମ୍ପି ଦେଇଛି ସେଦିନ। କୋବି ପତ୍ର ଖାଇ ଦେଇଛନ୍ତି ପେଟଟା ଟୁମ୍ ଟୁମ୍। ମୋ ଇଏ ରାମ୍ପି ରୁମ୍ପା ଏଇ ଦେଉଛୁ। ବସ୍ କୁଆଡ଼େ ଯାଉଛୁ କ'ଣ କରିବା ମଣିଷ? ବସ୍ କ'ଣ କରୁଛି ସେ ଭଗବାନ? ଏମିତି ଖେଳି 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 କେତେ ଖେଳିବ ସେ। ଏଇ ଯା ଏ ମସଲା ଖାଇବୁ ନା କ'ଣ? ସେ ମସଲା ଖାଇବ, ଚିକେନ ମସଲା ଖାଇବ। ଏଠି ପଡ଼ିଯିବୁ, ଏଠି ପଡ଼ିଯିବୁ। ମୋ ମୋବାଇଲ ଚଲାଇବ ସେ। ଚଲା ମୋବାଇଲ ଚଲା। ପିଆଜ କଲାକୁ ପ୍ରୋବ୍ଲେମ୍। କି ମଣିଷ ଛୋଟିଆ ଛୁଆ। ଢିଙ୍କଚକା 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 ଡୁଙ୍ଗ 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 ଡୁଙ୍ଗ। ଆକୁ ଦେଖିଲ ଇଏ ସେଟ୍ ହେଇଯାଉଛି। ଏଇଟା ସବୁଠୁ ଅଳସୁଇଟା ଖାଲି ଶୋଇବ। ଏଇଟା ଖାଲି ଧୁଡ଼ିବ, ପାଣି ଦେଖିଲେ ଧୁଡୁଛି। କିଏ? ଏଇ ଓରିଓ ସେଠି ଯୋଉ ଯାଇଥିଲା ଧୁଡ଼ିକି ଆମ ଏତେ ବଡ଼ ଛାତରେ କାହାକୁ ଦେଖାଯାଉନି, କିନ୍ତୁ ସେ ଯିବ କୋଉଠି? ସେଇଠି ପାଣି ଯୋଉଠି ଅଛି ସେଇ ଜାଗାକୁ ସେ ଯିବ। ଯା ସେ ସେଇଠି ହିଁ ଯିବ, ସେଇଠି ହିଁ ଯାଇକି ସେ ଇଏ କରିବ। ୟାକୁ ମୁଁ ଦେଖିବେ ଖୋଲିଦେବି ମୁହଁକୁ। ତା ତଳେ ବସି କେଡ଼େ ଭଳିଆ ଏଇ ଏଇ ଚାଲିଲା ପାଣି ଦବୁ ଦେଖିଲ। କହିଥିଲି ନା ସେ ସେଇଠି ହିଁ ଯିବାକୁ ଚାହିଁବ ସବୁବେଳେ। ସବୁବେଳେ ସେ ସେଇଠି ଯିବାକୁ ଚାହିଁବ। ଏଇ ଏଇ ଦେଖନ୍ତୁ ଦେଖ ସେ କ'ଣ ହଉଛି ଖାଲି। ଏଇ ଶୁଖିଲା ପତ୍ର ଖାଇଲାଣି ଯାଅ ସେ ଖାଉ ଖାଉ ଇଏ ତାର ଶୋଇବ। କିଛି ଅସୁବିଧା ନାହିଁ।